ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଜୟଶ୍ରୀ କେମିକାଲ୍ସରୁ ନିର୍ଗତ ରସାୟନ ସମୁଦ୍ର ଜଳକୁ ପ୍ରଦୂଷିତ କରୁଛି। ତେବେ ଏହି ପ୍ରଦୂଷଣର ମାତ୍ରା ସାରା ଦେଶରେ ସର୍ବାଧିକ। ସେଣ୍ଟ୍ରାଲ୍ ପଲ୍ୟୁସନ୍ ବୋର୍ଡର ଏହି ରିପୋର୍ଟ ଉପରେ ନଜର ପକାନ୍ତୁ। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ସାରା ଓଡ଼ିଶାରେ ଏମିତି 23ଟି ସ୍ଥାନ ଚିହ୍ନଟ ହୋଇଛି ଯେଉଁଠି ପ୍ରଦୂଷଣର ମାତ୍ରା ସର୍ବାଧିକ। ସେଣ୍ଟ୍ରାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡର ରିପୋର୍ଟ ଅନୁସାରେ ସାରା ଦେଶରେ 112ଟି ଏପରି ପ୍ରଦୂଷିତ ସ୍ଥାନ ରହିଛି। ତେବେ ଓଡ଼ିଶା ଏହି ତାଲିକାରେ ଏକ ନମ୍ବରରେ ଅଛି। ଓଡ଼ିଶା ତଳକୁ ଉତ୍ତରପ୍ରଦେଶର 21, ଦିଲ୍ଲୀର 11ଟି ସ୍ଥାନ ସବୁଠାରୁ ଅଧିକ ପ୍ରଦୂଷିତ ସ୍ଥାନ ଚିହ୍ନଟ ହୋଇଛି। ତେବେ ଜୟଶ୍ରୀ କେମିକାଲ୍ ଫ୍ୟାକ୍ଟ୍ରିରୁ ବାହାରୁଥିବା ରସାୟନ ଯୋଗୁଁ ବିପଦ ମୁହଁକୁ ଠେଲି ହୋଇଯାଉଛନ୍ତି ଅଲିଭ୍ ରିଡ୍ଲେ, ଡଲଫିନ୍, ସାର୍କ ଭଳି ସାମୁଦ୍ରିକ ପ୍ରାଣୀ। କିନ୍ତୁ ବର୍ତ୍ତମାନ ତାର ଯେଉଁ ବର୍ଜ୍ୟ ବସ୍ତୁ ଗୁଡ଼ାକ ସେମାନେ ତାର ପ୍ରୋସେସିଂ କରିକି ତାକୁ ତାକୁ ଇଏ କରିବା କଥା, ମାନେ ଡେଷ୍ଟ୍ରୟ କରିବା କଥା, କିନ୍ତୁ ସେମାନେ ସେ ଜିନିଷ ନ କରିକି ଡାଇରେକ୍ଟ ସମୁଦ୍ର ଭିତରକୁ ଛାଡ଼ୁଛନ୍ତି। ତେଣୁ ଯାହାଫଳରେ ସାମୁଦ୍ରିକ କଇଁଚ, ସାମୁଦ୍ରିକ ମାଛ, ଯେଉଁଟା ଗଞ୍ଜାମ ଜିଲ୍ଲାର ମେନ୍ ହେଉଛି, ମାନେ ସାମୁଦ୍ରିକ ମାଛ ନୁଳିଆମାନଙ୍କର ମେନ୍ ବ୍ୟବସାୟ ହେଉଛି ସାମୁଦ୍ରିକ ମାଛ ଧରିବା, ଏବଂ ଅଲିଭ୍ ରିଡ୍ଲେ କଇଁଚ ଯେଉଁଟାକି ମାନେ ଋଷିକୁଲ୍ୟା ମୁହାଣରେ ଆସିକି ଅଣ୍ଡା ଦେଉଛନ୍ତି, ସେଥିପାଇଁ ଆଜି ଯେଉଁ ଗଞ୍ଜାମ ଜିଲ୍ଲାର ନାଁ ପ୍ରସିଦ୍ଧି ଲାଭ କରୁଛି, ସେସବୁ ଆସ୍ତେ ଆସ୍ତେ ଡେଷ୍ଟ୍ରୟ ହୋଇଯାଉଛି। ଋଷିକୁଲ୍ୟା ମୁହାଣରେ ବା ସେଇପଟ ଏରିଆରେ ହେଉଛି, ସେପଟେ ଆମର ୱାଇଲ୍ଡ ଲାଇଫ୍ ପାଇଁ ଗୋଟେ ବଡ଼ ଜିନିଷ ହେଉଛି ବିଷୟରେ ଆମର କ'ଣ ଆସନ୍ତି, ଅଲିଭ୍ ରିଡ୍ଲେ ଆସନ୍ତି। ତା ବାଦ ଆପଣ ଦେଖୁଥିବେ ବହୁତ ସମୟରେ ସେଇ ଗଞ୍ଜାମ ଜିଲ୍ଲାର ଉପକୂଳକୁ ବହୁତ ସମୟରେ ସେ ଡଲଫିନ୍ ହୁଅନ୍ତି ବା ହ୍ୱେଲ୍ ସାର୍କ କୁହନ୍ତି ସେମାନେ ଆସୁଛନ୍ତି, କିଛି ବେଳେବେଳେ ତିମି ମଧ୍ୟ ଆସି ପଡ଼ିବାର ଦେଖାଉଛନ୍ତି। ଆମେ ହୁଏତ ଟଲର ମାଡ଼ରେ ସେମାନେ ମରନ୍ତୁ ବା ଜାଲରେ ପଡ଼ନ୍ତୁ, କିମ୍ବା ଏଇ ଯେଉଁ କଥା କଣ୍ଟାମିନେସନ୍ କହିଲେ, କଣ୍ଟାମିନେସନ୍ ହେଲେ ସମୁଦ୍ର ପାଇଁ କ୍ଷତି, ତେଣୁ ସେଇଟା ଦେଖିବା ଦରକାର। ଏଠି ସରକାରଙ୍କୁ ଟିକେ କଡ଼ା ହେବାକୁ ପଡ଼ିବ, କଡ଼ା ଯେଉଁମାନେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅଛି ସେମାନେ ଆଉ ଟିକେ ଆକ୍ଟିଭ୍ ହେବା ଦରକାର। ଗଞ୍ଜାମର ଏହି ସ୍ଥାନ ପରି ରାଜ୍ୟର 23ଟି ସ୍ଥାନରେ ମାଟି, ପାଣି ଓ ପବନ ପ୍ରଦୂଷିତ ହୋଇଛି। ତେବେ ଏଥିପାଇଁ ତୁରନ୍ତ ପଦକ୍ଷେପ ନିଆ ନଗଲେ ଆହୁରି 168ଟି ସ୍ଥାନ ଦୂଷିତ ହେବାର ଆଶଙ୍କା ରହିଛି। ବିଶେଷଜ୍ଞଙ୍କ କହିବା କଥା, ଫ୍ୟାକ୍ଟ୍ରିମାନଙ୍କରୁ ବାହାରୁଥିବା ରସାୟନିକ ପଦାର୍ଥ ପରବର୍ତ୍ତୀ ସମୟରେ ମାଟି ଭେଦି ଜଳସ୍ତରକୁ ଯାଇଥାଏ, ଫଳରେ ଏହାକୁ ଯେଉଁ ଜୀବଜନ୍ତୁ ଗ୍ରହଣ କରୁଛନ୍ତି ତାଙ୍କ ଜରିଆରେ ମନୁଷ୍ୟମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ବହୁତ ଖରାପ, ସେଟା ସବୁବେଳେ ଆକ୍ୟୁଟ୍ ଇଫେକ୍ଟ, ଆମର ଯେତେବେଳେ ଡୋଜ୍ଟା ଟିକେ ଅଧିକା ହେଇଯାଏ କିମ୍ବା ଟକ୍ସିସିଟା ପଏଜନ୍ଟା ଅଧିକା ହେଇଯାଏ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଦେଖାଯାଏ ଯେମିତି ମାଛ ମରିବା, କଇଁଛ ମରିବା, ପାଣିରେ ଜୀବନ୍ତୁ ଦେଖାଯାଏ। ଯଦି ସେଟା ସେଇ ହାଇ ଡୋଜ୍ ନ ହେଇକି ଟିକେ କମ୍ ଡୋଜ୍ ରହିଲା ତାହେଲେ ସେଇ ମାନେ ସ୍ଲୋ ପଏଜନ୍ ଭଳିଆ କାମ କରିବ, ସେଟା ଆକ୍ୟୁମୁଲେଟ୍ ବଡ଼ିରେ ହେଇଚାଲିବ। ତା'ପରେ ଯେମିତି ମାନେ କ୍ରୋନିକ୍ ପ୍ରୋବ୍ଲେମ୍, ଯେମିତି ଆପଣ ଯେମିତି କହିଲେ କ୍ରୋନିକ୍, ଯେମିତି କାର୍ଡ଼ିଆକ୍ ପ୍ରୋବ୍ଲେମ୍, ଲିଭର୍ ପ୍ରୋବ୍ଲେମ୍, ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍, କ୍ରୋନିକ୍ ପ୍ରୋବ୍ଲେମ୍ ସେଟା ରହିଗଲେ ମାନେ ସେଇ ଜାଗାରେ ସେଟା ନିଶ୍ଚୟ ଆଫେକ୍ଟ କରେ, ଖରାପ ଜିନିଷର ସବୁବେଳେ ଖରାପ ଆଫେକ୍ଟ ହିଁ କରେ। ସେଣ୍ଟ୍ରାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡର ରିପୋର୍ଟ ଆସିବା ପରେ ଚେତିଛି ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ୍ ବୋର୍ଡ। ଦୂଷିତ କେମିକାଲ୍ ଦ୍ୱାରା ହେଉଥିବା ପ୍ରଦୂଷଣ ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା ସୂଚନା ଦେଇଛି ବିଭାଗ। ଜଳବାୟୁ ଦୂଷିତ କରୁଥିବା ଫ୍ୟାକ୍ଟ୍ରି ଓ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ଅଣ୍ଟା ଭିଡ଼ିଛି ପ୍ରଶାସନ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ୍ ନିର୍ଦ୍ଦେଶରେ ଓଡ଼ିଶା ସମେତ 7ଟି ରାଜ୍ୟର 14ଟି ଦୂଷିତ ସ୍ଥାନ ସଫା କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ବ୍ରହ୍ମପୁର ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍।